କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ବିନ୍ଦାସ୍ ଥିବେ, ଯେହେତୁ ମୋ ଭିଡ଼ିଓଟା ଦେଖୁଛନ୍ତି ତ ଆପଣ ପୁରା ଏନର୍ଜେଟିକ୍ ଆଉ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବ୍ଲଗ୍ କରିବାକୁ ଯାଉଛୁ ଯେଉଁଟା କି ଧଉଳି। ତ ଖାଲି ଧଉଳି ନୁହଁ, ଧଉଳିଟା ମୁଁ ଶୁଣିବାକୁ ପାଉଛି ରିଇନୋଭେଟ୍ ହେଇଛି, ମାନେ ନବୀକରଣ ହେଇଛି। ତ ନୂଆ ନବୀକରଣ ହେଲା ପରେ କେମିତି କ'ଣ ଦେଖାଯାଉଛି, ତା କଲର୍ କେମିତିଆ ଅଛି? ଆଗରୁ ପୁରୁଣା ଧଉଳି ଦେଖିଥିଲେ, ଏବେ ନୂଆ ଧଉଳି ଦେଖିବା। ତ ଚାଲନ୍ତୁ ତା ଲୁକ୍ଟାକୁ ଏନ୍ଜୟ କରିବା। ତ ମୁଁ ଟିକେ ଆପଣମାନଙ୍କୁ ନେଇକି ଯାଉଛି, ତ ଚାଲନ୍ତୁ ମୋ ସହିତ ଦେଖିବା। ଆପଣମାନଙ୍କୁ ନ ନେଇଗଲେ ମୋତେ ଟିକେ ଭଲ ଲାଗେନି, ତ ବୁଝିପାରିଲେ? ତ ଆପଣମାନଙ୍କ ସାଙ୍ଗରେ ବୁଲିବାର ମଜାଟା ବହୁତ ୟୁନିକ୍। ତ ଚାଲନ୍ତୁ ମୋ ସହିତ, ବିଭାସ ବି ଅଛି, ଆପଣ ଦେଖିପାରୁଛନ୍ତି ବିଭାସ ଯେମିତି କ୍ୟାମେରା ଧରିଛି। ତ ବିଭାସ କ'ଣ ଗୋଟେ କହୁନୁ, ହଉ ଚାଲ ଯିବା, ବିଭାସରେ ବହୁତ ମନ ଅଛି। ତ ଚାଲ, ଏଇ ଛକଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଛକ ହେଲା ଧଉଳି ଛକ, ଯେଉଁଟାକି ଭୁବନେଶ୍ୱରକୁ କନେକ୍ଟ ଅଛି। ଧଉଳି ପାଖାପାଖି 8-10 କିଲୋମିଟର ଡିଷ୍ଟାନ୍ସ ହେବ ଭୁବନେଶ୍ୱରରୁ। ଭୁବନେଶ୍ୱରକୁ କହିବାକୁ ଗଲେ ପୁରା ଲାଗିଛି, ଆଉ ଭୁବନେଶ୍ୱରର ହିଁ ଏଇ ପାର୍ଟ ଆମେ କହିବାକୁ ଗଲେ ଏଇଟା ଭୁବନେଶ୍ୱରର ଏଇ ପାର୍ଟ। ତ ଆମେ ଏଇ ଯେଉଁ ରୁଟ୍ରେ ଯାଉଛୁ ଆପଣ ଦେଖିପାରୁଛନ୍ତି, ଏଇଟା ଧଉଳିଗିରିକୁ ରୁଟ୍ ଅଛି। ତ ଦେଖନ୍ତୁ ଚାରିପଟେ ଦୋକାନ ବଜାର ଅଛି, ବହୁତ ବଢ଼ିଆ ଅଛି, ମାନେ ଭ୍ୟୁ ମାନେ ଯେମିତି ଲାଗୁଛି ସିନେମେଟିକ୍ ଭ୍ୟୁ ଅଛି। ତ ଚାଲନ୍ତୁ ମୋ ସାଙ୍ଗରେ ରୁଟ୍ଟାକୁ ଏନ୍ଜୟ କରନ୍ତୁ। ତ କିଛି ବାଟ ଅତିକ୍ରମ କଲା ପରେ ଫାଇନାଲି ଆମେ ଧଉଳିର ଯେଉଁ ପାହାଡ଼ ଉପରେ ଆମେ ପହଞ୍ଚିଯାଇଛୁ, ଯେଉଁଠି ଧଉଳି ଅବସ୍ଥିତ। ତ ଏଇ ୱେରେ ଗଲାବେଳକୁ ଆପଣ ଏଠିକି ଆସିଲେ ପାର୍କିଂ ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ଆପଣ ବସ୍ରେ ବି ଆସନ୍ତୁ, କି କାର୍ରେ ଆସନ୍ତୁ, କି ଟୁ ହ୍ୱିଲର୍ରେ ଆସନ୍ତୁ, ସବୁ ପାଇଁ ପରଫେକ୍ଟ ପାର୍କିଂ ବ୍ୟବସ୍ଥା ଅଛି। ଆଉ ଦୋକାନ ବଜାର ଅଛି, ହୋଟେଲ ବଗେରା ଅଛି, ଏଇଠି ଆସିଲେ ଆପଣ ପିକନିକ୍ କରିପାରିବେ। ଏଇ ଯେଉଁ ଧଉଳି ପାହାଡ଼ ଅଛି, ତା ତଳେ ହିଁ ଆପଣ ପିକନିକ୍ କରିପାରିବେ। ପିକନିକ୍ ମାନେ ରୋଷେଇ ବଗେରା କରିପାରିବେ, ଫିଷ୍ଟ ବଗେରା କରିପାରିବେ, ଉପରେ ଆସି ଧଉଳି ଏନ୍ଜୟ କରିପାରିବେ ପାହାଡ଼ ଉପରେ, ଆଉ ତଳେ ଆପଣ ରୋଷେଇ ବଗେରା କରିପାରିବେ। ତ ଆପଣ ଯେମିତି ଦେଖୁଛନ୍ତି ଏଠି କେତେ ସୁନ୍ଦର ମାନେ ଭ୍ୟୁ ଅଛି, ଆଉ ଦେଖନ୍ତୁ ଦୋକାନ ବଜାର ବହୁତ ବଢ଼ିଆ ଅଛି। ଏଇଟା ଯେଉଁ ଦେଖୁଛନ୍ତି ଏଇଟା ଗୋଟେ ଟଏଲେଟ୍ ଅଛି, ଆପଣ ଟଏଲେଟ୍ର ବି ସୁବିଧା ଅଛି। ତ ଏଇ ଯେଉଁ ସିଡ଼ି ଅଛି, ଆଉ ୟା ଉପରେ ହିଁ ଆମେ ଚଢ଼ିକି ଏବେ ଯିବୁ ଧଉଳି ପାହାଡ଼ ଉପରକୁ। ତ ବହୁତ ବଢ଼ିଆ ସୁନ୍ଦର, ଦେଖନ୍ତୁ ଧଉଳିର ନୂଆ ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି, ଚିକ୍ ଚିକ୍ ଲାଗୁଛି, ଯେମିତି ଲାଗୁଛି ଆମେ ହେଭେନ୍ରେ ଅଛୁ, ବହୁତ ବଢ଼ିଆ ଲାଗୁଛି। ତଳେ ଦେଖନ୍ତୁ, ଆଗରୁ ଆପଣ ଦେଖିଥିବେ କିନ୍ତୁ ଏବେ ଦେଖିବେ, ଦେଖନ୍ତୁ କେବେ ନବୀକରଣ ହେଲା ପରେ କେତେ ସୁନ୍ଦର ଦେଖାହେଉଛି, ମାନେ ବହୁତ ବଢ଼ିଆ କରିଦେଇଛନ୍ତି ଏବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଧଉଳିକୁ ଏନ୍ଜୟ ହିଁ କରନ୍ତୁ, କେତେ ବଢ଼ିଆ। ଆପଣ ଆସିଲେ ବି ଏଇଠି ମାନେ ଆପଣ ଆଉ ଯିବାକୁ ଆପଣଙ୍କୁ ଇଚ୍ଛା ହେବନି, ଏତେ ସୁନ୍ଦର ହେଇଯାଇଛି। ଆଗରୁ ତ ଯେମିତି ଥିଲା, ଏବେ ଟିକେ ନବୀକରଣ ପରେ ଆହୁରି ସୁନ୍ଦର ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି, ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ତ ଫ୍ରେଣ୍ଡ, ତ ଚାଲନ୍ତୁ ଆମେ ଧଉଳି ଉପରକୁ ଚଢ଼ିବା ଆଉ ଦେଖିବା, ତାପରେ ଆଉ ଧଉଳିର କିଛି ଇତିହାସ ବିଷୟରେ ବି କଥା ହେବା, ଯାହା କିଛି ମୁଁ ଜାଣିଛି ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ଯାହା ଯେତିକି ମୁଁ ଜାଣିଛି ଆପଣଙ୍କ ପାଖକୁ ସେୟାର କରୁଛି। ତ ଫ୍ରେଣ୍ଡ, ଅଶୋକ ଭାରତର କେତେକ ଜାଗା ବିଜୟ ଲାଭ କଲା ପରେ ସେ ନିଷ୍ପତ୍ତି ନେଲେ ଯେ କଳିଙ୍ଗରେ ଆକ୍ରମଣ କରିବେ। ତ ଫ୍ରେଣ୍ଡ, ମୁଁ କହିବାକୁ ଯାଉଛି କଳିଙ୍ଗ ହେଲା ଯେଉଁ ଓଡ଼ିଶା ହେଲା, ଓଡ଼ିଶାର ପୂର୍ବତନ ନାଁ ହେଲା କଳିଙ୍ଗ। ତ ଫ୍ରେଣ୍ଡ, କଳିଙ୍ଗ ଉପରେ ଆକ୍ରମଣ କରିବା ପାଇଁ ଯେତେବେଳେ ଅଶୋକ ନିଷ୍ପତ୍ତି ନେଲେ, ତ କଳିଙ୍ଗ ସେନା ବି ତୟାର ହୋଇଗଲେ ଯୁଦ୍ଧ ପାଇଁ। ତାଙ୍କୁ ସମର୍ଥନ କରିବା ପାଇଁ କଳିଙ୍ଗର ପିଲା ଆବାଳ ବୃଦ୍ଧ ବନିତା, ପିଲାଠୁ ଆରମ୍ଭ କରିକି ସ୍ତ୍ରୀ ଲୋକ ସମସ୍ତେ ଆବାଳ ବୃଦ୍ଧ ବନିତା ତାଙ୍କ ସେନାରେ ଯୋଗଦାନ ଦେଲେ। ଯୁଦ୍ଧ ଭୟଙ୍କରରୁ ଅତି ଭୟଙ୍କର ହୋଇଥିଲା, ଯେଉଁଥିରେ କଳିଙ୍ଗ ସେନା ପରାସ୍ତ ହୋଇଥିଲେ ଆଉ ଅଶୋକଙ୍କ ସେନା ଜୟଲାଭ କରିଥିଲେ। ଅଶୋକଙ୍କ ସେନା କଳିଙ୍ଗ ସେନା ସହିତ ଛୋଟ ଛୋଟ ପିଲା ଓ ମହିଳାମାନଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଫ୍ରେଣ୍ଡ, ଏଇ ଯେଉଁ ଯୁଦ୍ଧଟା ହେଇଥିଲା ଦୟା ନଦୀ କୂଳରେ ହେଇଥିଲା, ଏତେ ମାତ୍ରାରେ ମହିଳା ଓ ଶିଶୁ ମରିଥିଲେ ଯେ ସେ ଯେଉଁ ଦୟା ନଦୀର ଜଳାଶୟ ଥିଲା, ପାଣି ଥିଲା, ପୁରା ରକ୍ତରେ ଲାଲ ଲାଲ ପୁରା ହେଇଯାଇଥିଲା, ଏତେ ମାତ୍ରାରେ ମରିଥିଲା। ଆଉ ଏଇ ୱାର୍ଲଡ଼ରେ ବି ଏଭଳିଆ ଭୟଙ୍କର ଯୁଦ୍ଧ ହେଇନାହିଁ, ଏଇଟା ବୋଧେ ପ୍ରଥମ ଯୁଦ୍ଧ ହେଇଥିଲା। ତ ଜୟଲାଭ କଲା ପରେ ଅଶୋକ କ'ଣ କଲେ, ଜୟ କରିଥିବା ସ୍ଥାନକୁ ଯିବା ପାଇଁ ଇଚ୍ଛୁକ ଥିଲେ। ତ ତାପରେ ସେ ଯାଇ ପହଞ୍ଚିଲେ ଜୟ କରିଥିବା ସ୍ଥାନକୁ। ଜୟ କରିଥିବା ସ୍ଥାନରେ ପହଞ୍ଚିଲା ପରେ ଶିଶୁ ଓ ମହିଳାମାନଙ୍କ ଶବ ଦେଖି ଅଶୋକ ନିଜକୁ ନିଜ ଅପରାଧୀ ମନେ କରିଥିଲେ, ନିଜକୁ ନିଜ ଧିକ୍କାର ମନେ କରିଥିଲେ। ଏହାପରେ ଅଶୋକଙ୍କ ମନ ପରିବର୍ତ୍ତନ ହୋଇଗଲା ଓ ସେ ଧର୍ମର ମାର୍ଗ ଅନୁସରଣ କରିଲେ, ଚଣ୍ଡାଶୋକ ଧର୍ମାଶୋକକୁ ପରିବର୍ତ୍ତନ ହୋଇଗଲେ। ଫ୍ରେଣ୍ଡସ୍, ଧଉଳି ଉପରକୁ ଆସିଲେ ଫ୍ରେଣ୍ଡ ଆପଣଙ୍କୁ ପୁରା ଶାନ୍ତି ଲାଗିବ, ବହୁତ ପିସ୍ ଲାଗିବ। ଯେତେ ଗହଳି ଚହଳି ଥାଉ, ଯେତେ ଯାହା ଥାଉ, କିନ୍ତୁ ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ସେଥିପାଇଁ ଏହାର ନାଁ
ଶାନ୍ତି ସ୍ତୂପ କୁହାଯାଇଛି। ଏଠିକି ଆସିଲେ ଆପଣଙ୍କ ମନକୁ ବହୁତ ଶାନ୍ତି ମିଳେ। ତ ଏଇଟା ବହୁତ ବଢ଼ିଆ ଜାଗା, ଆପଣ ଆସିକି ବୁଲିପାରିବେ। ତ ଫ୍ରେଣ୍ଡ, ଏଇଟା ଦୟା ନଦୀ କୂଳରେ ହିଁ ହେଇଛି। ଭାରତର କେତେକ ବୌଦ୍ଧ କୀର୍ତ୍ତି ମଧ୍ୟରୁ ଧଉଳିଗିରି ଅନ୍ୟତମ। ଫ୍ରେଣ୍ଡସ୍, ଫ୍ରେଣ୍ଡ, ଯେତେବେଳେ ଅଶୋକ ନିଜର ଧର୍ମ ମାର୍ଗ ଅନୁସରଣ କଲେ ଓ ଶାନ୍ତିର ମାର୍ଗରେ ଗଲେ, ତ ଫ୍ରେଣ୍ଡ ସିଏ ସେଇ ମାର୍ଗରେ ଯାଉ ଯାଉ ସେମାନେ ଦୀକ୍ଷିତ ହୋଇଥିଲେ, ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ ଓ ପ୍ରଚାର ପ୍ରସାର କରିଥିଲେ। ତାପରେ ଯେଉଁ ଜାଗାରେ ଯୁଦ୍ଧ ହୋଇଥିଲା ତା ପାଖାପାଖି ଏରିଆରେ ଧଉଳିଗିରି ନିର୍ମାଣ ହେଲା, ଯେଉଁଟା ଅଶୋକ ବହୁତ ଭଲ ପାଉଥିଲେ, ଧଉଳିଗିରିକୁ ବହୁତ ଭଲ ପାଉଥିଲେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍ ଅଛି, ଆପଣ ଆସିକି ଏଠି ଏନ୍ଜୟ କରିପାରିବେ। ତାପରେ ଏଇ ଧଉଳିଗିରିର ଯେଉଁ କଳାକୃତି ଅଛି ଆପଣ ଦେଖିପାରିବେ, କଳିଙ୍ଗ ଯୁଦ୍ଧର କିଛି ଝଲକ କଳାକୃତି କରିକି ଏଠି ଇଏ କରାଯାଇଛି, ଦର୍ଶାଯାଇଛି। ୟା ତଳୁ ଆପଣ ଯଦି ଦେଖିବେ ଏତେ ସୁନ୍ଦର ଏରିଆ ଦେଖାଯିବ, ଆପଣ ଏଠିକି ଆସିଲେ ବହୁତ ଶାନ୍ତି ଫିଲ୍ କରିବେ। ଯେମିତି ଲାଗିବ ଆପଣଙ୍କୁ ଆପଣ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛନ୍ତି। ୟା ଏଇଟା ଏତେ ସୁନ୍ଦର ଦେଖାଯାଉଛି, ଏତେ ବ୍ୟୁଟିଫୁଲ୍, ଆପଣ ବିଲିଭ୍ ବି କରିପାରିବେନି, ଯେପର୍ଯ୍ୟନ୍ତ ଆପଣ ଆଖିରେ ଦେଖିନାହାନ୍ତି ଆପଣ ବିଲିଭ୍ କରିପାରିବେନି। ଆପଣ ପୁରୁଣା ଧଉଳି ଦେଖିଥିବେ, ଏବେକା ଧଉଳି ଦେଖିବେ ମାନେ ସେ ଅଲଗା ପ୍ରକାର ଦେଖାଯାଉଛି। ରିନୋଭେଟ୍ ହେଲା ପରେ, ନବୀକରଣ ହେଲା ପରେ ଧଉଳିର ପୁରା ଦେଖନ୍ତୁ, ମୁଁ ଦେଖାଉଛି କେମିତି ଝଲକ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯିବ। ଏହା ଆମେ ଏଇଟା ବୁଲି ସାରିକି ଆମେ ଯିବୁ ଅଶୋକଙ୍କ ଯେଉଁ ଶିଳାନ୍ୟାସ ହୋଇଥିଲା ଯେଉଁ ଜାଗାଟା, ମୁଁ ସେଇଟା ଆପଣଙ୍କୁ ଦେଖାଇବି। ତ ଆପଣ ଏଇଟା କ୍ଲିଅରଲି ଧଉଳି ଏବେ ଦେଖିଦିଅନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ହେଇଛି। ତ ତା ଚାରିପଟେ ବି ମୁଁ ବୁଲେଇକି ଦେଖାଉଛି, ଦେଖନ୍ତୁ। ତ ବହୁତ ବଢ଼ିଆ ବ୍ୟବସ୍ଥା ଅଛି ଏଠି, ଆସିକି ଆପଣଙ୍କର ୱିକେଣ୍ଡ ଟାଇମ୍ ସ୍ପେଣ୍ଡ କରିପାରିବେ, ଯଦି ଫ୍ୟାମିଲି ସହିତ ପିକନିକ୍ ବି ଆସିପାରିବେ। ଭୋଜି ପାଇଁ ତ ତଳେ ମୁଁ କହିଥିଲି ଯେମିତିକି ସୁବିଧା ଅଛି, ଉପରେ ଧଉଳି ବୁଲିପାରିବେ। ଯଦି ଆପଣ ଦେଖିନାହାନ୍ତି ତ ଡେଫିନେଟଲି ମୋ ଭିଡ଼ିଓ ଥ୍ରୁ ତ ଦେଖୁଥିବେ, ତ କେବେ ଯଦି ଭୁବନେଶ୍ୱର ଆସିଥିବେ, ଯଦି ଭୁବନେଶ୍ୱର ବାସିନ୍ଦା ହୋଇନଥିବେ, ତ ଆପଣ ଆସିକି ଏଇଟାକୁ ଦେଖନ୍ତୁ। ବହୁତ ମାନେ ଏତେ ସୁନ୍ଦର, ଆପଣ କେଉଁଠି ବି ଦେଖିନଥିବେ ମାନେ ଏଭଳିଆ ସୁନ୍ଦର ଜିନିଷ। ତ ଏଇଠି ଗୋଟେ ଆସିଲେ ଆପଣ ସତରେ ମୁଁ ଯାହା କହୁଛି ଆପଣ ବିଶ୍ୱାସ ହିଁ କରିପାରିବେ। ତ ମୁଁ ଚାରିପଟେ ଦେଖାଉଛି ଆପଣଙ୍କୁ, ଆପଣ ପୁରା ଶାନ୍ତିରେ ଶାନ୍ତିର ସହକାରେ ଆପଣ ଦେଖନ୍ତୁ। ଦେଖନ୍ତୁ ଧଉଳିର ଯେଉଁ ଭ୍ୟୁ, ଅଲଗା ପ୍ରକାର ଭ୍ୟୁ ଆପଣଙ୍କୁ କେଉଁ ଜାଗାରେ ବି ଆପଣଙ୍କୁ ଦେଖିବାକୁ ମିଳିବନି। କେତେ ବଢ଼ିଆ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭ୍ୟୁ ଦେଖିବେ। ଧଉଳିର ଲୁକ୍, ତା'ର ଯେଉଁ କଳାକୃତି, ସେ ଯେଉଁ ୱେରେ ତିଆରି ହେଇଛି ମାନେ ବହୁତ ୟୁନିକ୍। ସତରେ ଆମେ ଓଡ଼ିଶାବାସୀ ଗର୍ବ କରିବା କଥା ଯେ ଏଭଳିଆ ଜିନିଷ ଆମ ଓଡ଼ିଶାରେ ଅଛି। ମୁଁ ଦେଖନ୍ତୁ, ମୁଁ ଦେଖାଉଛି କେଉଁଭଳିଆ ଭ୍ୟୁ, ଦେଖନ୍ତୁ ଆପଣ କେତେ ସୁନ୍ଦର। ଆପଣ ଏଇଠି ଦେଖନ୍ତୁ ମାନେ ମାନେ ଅଲଗା ପ୍ରକାର ଆପଣ ଏଇଠି ଫିଲ୍ କରିବେ ଭ୍ୟୁ। ଏଠିକି ଆସିଲେ ଆପଣଙ୍କ ମାଇଣ୍ଡ ଯଦି ଟେନ୍ସ ଥିବ କି କ'ଣ ଥିବ, ପୁରା ଫ୍ରେଶ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବିଭାସ ବୁଲୁଛି, ଦେଖନ୍ତୁ ଉପରକୁ ଅନଉଛି, ଆମକୁ କହୁଛି ଉପରକୁ ଯିବା ପାଇଁ। ତ ଚାଲନ୍ତୁ ଉପରକୁ ଯିବା। ଉପରକୁ ଆମେ ତଳକୁ ଆସିଲୁ, ଚାରିପଟେ ବୁଲେଇକି ମୁଁ ନେଇକି ଯାଉଛି ପୁଣି ଉପରକୁ ଧଉଳି ଉପରକୁ। ତ ଦେଖନ୍ତୁ ଧଉଳି ଉପରେ ବି କିଛି ଦୋକାନ ବଜାର ଅଛି, ସ୍ନାକ୍ସ ଫ୍ନାକ୍ସ, ଏଇ ଯେଉଁ ଆଖୁ ରସ ବସ ଦୋକାନ ଅଛି, ଆଉ କିଛି କିଣାକିଣି, ଟୋପି ଫୋପି ଖରା ହେଲେ ପିନ୍ଧିପାରିବେ, ଯେଉଁ ଟୋପି ଫୋପି କିଣା। ଦେଖନ୍ତୁ ମୁଁ ଦେଖାଉଛି ଏଇଟା ଆଖୁ ଦୋକାନଟା ଏଇଠି ଅଛି, ଟୋପି ଆଉ ସବୁ କିଛି ଷ୍ଟଲ୍ ଅଛି ଉପରେ। ଆଉ ତାପରେ ତ ଆମେ ତଳକୁ ଆଉ ଥରେ ଯିବୁ, ଯାଇକି ଆମେ ଯିବୁ ଯେଉଁ ଆମର ଅଶୋକ ଲେଖିଥିଲେ ଯେଉଁ ଶିଳାନ୍ୟାସ ହେଇଥିଲା ଯେଉଁ ଅଶୋକଙ୍କର, ତ ସେଇଠିକି ଆମେ ଯିବୁ। ତ ଆପଣ ଦେଖନ୍ତୁ ଭ୍ୟୁଟା, ଦେଖନ୍ତୁ ଆପଣ ଆସିକି ଏଠି କିଛି ଫଟୋ ସୁଟ୍ ବଗେରା ବି କରିପାରିବେ। ଯଦି ପ୍ରି ୱେଡ଼ିଂ ଯେଉଁମାନେ କରୁଛନ୍ତି ସେମାନେ ବି ଏଠି ଆସିକି ପ୍ରି ୱେଡ଼ିଂ ସୁଟ୍ ବି ଏଠି କରିପାରିବେ। ଅଲଗା ପ୍ରକାର ଆପଣଙ୍କର ଭିଡ଼ିଓଟି ହେବ। ବଢ଼ିଆ ଜାଗା ମାନେ ଓଡ଼ିଶାର ଗୋଟେ ସବୁଠୁ ଭଲ ଜାଗା ମୁଁ କହିବାକୁ ଗଲେ ଧଉଳି। ତ ଦେଖନ୍ତୁ ଏବେ ନବୀକରଣ ହେଲା ପରେ ଆହୁରି ଯେମିତି ତା ଦେହରେ ଜୀବନ ପଶିଯାଇଛି, ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଯେଉଁ ମୁଁ କହୁଥିଲି ଅଶୋକଙ୍କ ଯେଉଁ ଶିଳାନ୍ୟାସ ଯେଉଁ ଲେଖିଥିଲେ, ଯେଉଁ କଳିଙ୍ଗ ଯୁଦ୍ଧ ପରେ ଯେଉଁ ଲେଖିଥିଲେ, ତ ସେଇ ଜାଗାରେ ହିଁ ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଏ ଧଉଳିରୁ ପ୍ରାୟ 1.5 କିଲୋମିଟର କିମ୍ବା 1 କିଲୋମିଟର ଭିତରେ ଧଉଳି ଆଉ ଏଇଟା ଲାଗିଛି। ଆପଣ ଦୁଇଟା ରୁଟ୍ ଅଛି, ଗୋଟେ ପଟେ ରୁଟ୍ରେ ଆପଣ ଡାଇରେକ୍ଟ ଧଉଳିକି ଯାଇପାରିବେ, ଆଉ ଗୋଟେ ପଟ ରୁଟ୍ରେ ଆପଣ ଏଇ ଯେଉଁ ଅଛି ଅଶୋକଙ୍କ, ଦେଖନ୍ତୁ ଏଇ ବୋଟ୍ଟା ଯେଉଁ ଦେଖାଉଛି ଅଶୋକଙ୍କ ଶିଳାଲେଖ, ଏଇ ରୁଟ୍ ଦେଇକି ସିଧା ଗଲେ ଆପଣ ଧଉଳି ଯାଇପାରିବେ। ଦେଖନ୍ତୁ ମୁଁ ବୋଟ୍ଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଯେଉଁ ରକ୍ ଏଡ଼ି,
ଅଛି ଯେଉଁ ଅଶୋକଙ୍କର, ତ ୟା ଭିତରକୁ ଯିବା, ଆପଣ ବୁଲିପାରିବେ, ପଥରରେ ଲେଖା ହେଇଛି ଦେଖିପାରିବେ। ତ ଭିୟୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଯେଉଁ ଘରଟା ଅଛି ତା ଭିତରେ ଯେଉଁ ପଥର ଅଛି ତା ଭିତରେ ଲେଖା ହେଇଛି ଅଶୋକଙ୍କର ଲେଖା ଅଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ଗାର୍ଡ଼େନ ଭଳିଆ ଅଛି, ଆପଣ ଧଉଳି ପରେ ଏଇଠି ଆସିକି ବୁଲିପାରିବେ। ବହୁତ ୟୁନିକ୍ ଜିନିଷ ଏଇଠି ଫ୍ରେଣ୍ଡ ଅଛି। ଏ ବରଗଛ ବି ବହୁତ ପୁରୁଣା ବରଗଛ, ଏବେକା ବରଗଛ ବି ନୁହଁ। ତ ଦେଖନ୍ତୁ ଏଇଠି ସବୁ ଲେଖା ହେଇଛି, ଏଇଠି ସବୁ ଦେଖୁଛନ୍ତି ପିଲାମାନେ, ଏଇଠି ଆସିକି ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ବହୁତ ଭଲ ୟୁନିକ୍ ହିଷ୍ଟ୍ରିକାଲ୍ ପ୍ଲେସ୍ ଏଇଟା ଫ୍ରେଣ୍ଡ। ତ ଆମେ ଉପରକୁ ଯାଉଛୁ, ତ ଆମ ସହିତ ଆସନ୍ତୁ ଆଉ ଫୁଲ୍ଲି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। Thank you.